Hello friends, welcome to Vijay Academy YouTube ଚ୍ୟାନେଲରେ ଆଜିର ବିଷୟବସ୍ତୁଟି ହେଉଛି ବିଶ୍ୱ ଦକ୍ଷତା କେନ୍ଦ୍ର ଓ ଓଡ଼ିଶା। ସମ୍ପାଦକୀୟ ହେଉଛନ୍ତି ନଳିନୀକାନ୍ତ ଧର। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। 3 ଦଶନ୍ଧି ତଳେ ଭାରତ ଯେଉଁ ତିନୋଟି ସହରରେ ସଫ୍ଟୱେୟାର ପାର୍କ ଗଢ଼ି ଉଠିଥିଲା, ତନ୍ମଧ୍ୟରୁ ଭୁବନେଶ୍ୱର ଅନ୍ୟତମ। କିନ୍ତୁ ସଫ୍ଟୱେୟାର କ୍ଷେତ୍ରରେ ଭାରତର ସଫଳ ଯାତ୍ରା ଓଡ଼ିଶା ଯେତିକି ପରିମାଣର ଅଗ୍ରଗତି କରିବା କଥା, ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ଭାରତରେ IT କ୍ଷେତ୍ର ବ୍ୟବସାୟ ପ୍ରାୟ 22 ଲକ୍ଷ କୋଟି ଟଙ୍କା ବା 254 ବିଲିୟନ ଡଲାର। ଏଥିରେ ଓଡ଼ିଶାର ଯୋଗଦାନ ଖୁବ୍ ନଗଣ୍ୟ। ଭାରତର TCS, Infosys, Wipro, take Mahindra, HCL ଭଳି କେତେକ ସଫ୍ଟୱେୟାର କମ୍ପାନୀ ବର୍ତ୍ତମାନ ବିଶ୍ୱସ୍ତରୀୟ ହୋଇପାରିଛନ୍ତି ଓ ଭାରତ ସଫ୍ଟୱେୟାର କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିପାରିଛି। ଆଜି ଭାରତରେ ଏ କ୍ଷେତ୍ରରେ 60 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହୋଇପାରିଛି ଓ ବର୍ତ୍ତମାନ ଅଧିକାଂଶ ମଧ୍ୟବିତ୍ତ ପରିବାର କେହି ନା କେହି ଯୁବକ ବା ଯୁବତୀ ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ ଇତ୍ୟାଦି ସହରର କୌଣସି ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସଫ୍ଟୱେୟାର କମ୍ପାନୀ ବ୍ୟତୀତ ବିଶ୍ୱ ଦକ୍ଷତା କେନ୍ଦ୍ର ଜିସିସି ଚହଳ ସୃଷ୍ଟି କରି ଅଧୁନା ତାର କାୟା ବିସ୍ତାର କରି ଚାଲିଛି ଓ ବର୍ତ୍ତମାନ ଭାରତର 1700ରୁ ଉର୍ଦ୍ଧ୍ୱ ଜିସିସି ବ୍ୟବସାୟ କରୁଛନ୍ତି। ଭାରତର ଜିସିସି ବ୍ୟବସାୟ ବର୍ତ୍ତମାନ 35 ବିଲିୟନ ଡଲାରରୁ 20 ଲକ୍ଷ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। ନାସୋଚାମ୍ ରିପୋର୍ଟ ଅନୁଯାୟୀ 2030 ବେଳକୁ ଏହା 10 ବିଲିୟନ ଡଲାରକୁ ବୃଦ୍ଧି ପାଇବ ଓ ସମୁଦାୟ 30 ଲକ୍ଷ ଲୋକ ନିଯୁକ୍ତି ପାଇବେ। ବର୍ତ୍ତମାନ ପୃଥିବୀର ବଡ଼ ବଡ଼ ଜିସିସି ଯଥା Amazon, Cisco, Nokia, TC bank, Microsoft, Bajaj, Wells Fargo, Dell ଇତ୍ୟାଦି କାର୍ଯ୍ୟ କରୁଛନ୍ତି। ଖୁବ୍ ନିକଟରେ ପୃଥିବୀର କେତେକ ବୃହତ୍ ଜିସିସି ସଂସ୍ଥା ଭାରତରେ ସେମାନଙ୍କର ଉଦ୍ୟୋଗ ସ୍ଥାପନ କରିବା ପାଇଁ ପ୍ରସ୍ତୁତ ହେଲେଣି। ଏଠାରେ କହି ରଖିବା ଉଚିତ ଯେ ଏହି ଖୁବ୍ ସଂସ୍ଥା ଆମର ତଥାକଥିତ ସଫ୍ଟୱେୟାର କମ୍ପାନୀ ଟିସିଏସ୍, ଇନଫୋସିସ୍ ଭଳି ନୁହନ୍ତି, ବରଂ କିଛି ମାତ୍ରାରେ ସେମାନଙ୍କ ଏହା ଭିତରେ ପ୍ରତିଦ୍ୱନ୍ଦିତା ମଧ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠେ, ଏହିସବୁ କମ୍ପାନୀ କାମ କ'ଣ? ଉଦାରୀକରଣ, ଜଗତୀକରଣ ଅର୍ଥନୀତି ଅନେକ ବ୍ୟବସାୟିକ ସଂସ୍ଥା ଭୌଗୋଳିକ ସୀମା ଭିତରେ ଆବଦ୍ଧ ନ ରହି ବିଶ୍ୱସ୍ତରୀୟ ହୋଇପାରିଛନ୍ତି। ଏପରିକି ଆମେରିକା, ଚୀନ ଅନେକ କମ୍ପାନୀ ଯଥା ଆପଲ୍, ଆମାଜନ୍, ମାଇକ୍ରୋସଫ୍ଟ, ନିଭିଦା ଇତ୍ୟାଦି ବଜାର ମୂଲ୍ୟ ବଡ଼ ବଡ଼ ଦେଶରେ ଜିଡିପି ଠାରୁ ମଧ୍ୟ ଅଧିକ। ଏକଥା ମଧ୍ୟ ସତ ଯେ ସେମାନେ କ୍ରମାଗତ ନୂତନ ଜ୍ଞାନକୌଶଳ, ଅଧିକ ଗବେଷଣା ମାଧ୍ୟମରେ ନିଜକୁ ସମୟୋପଯୋଗୀ ନ କରିଲେ ତଥା ସେମାନଙ୍କ ବିଶ୍ୱସ୍ତରୀୟ ବିଶାଳ ଆଭ୍ୟନ୍ତରୀଣ ଦୈନନ୍ଦିନ କାର୍ଯ୍ୟକୁ ଅନବରତ କମ୍ ଖର୍ଚ୍ଚରେ ତୁଲାଇ ନପାରିଲେ ପୁଞ୍ଜିବାଦୀ ଅର୍ଥନୀତିର ତୀବ୍ର ପ୍ରତିଯୋଗିତା ଦୌଡ଼ରେ ନିଜର ସ୍ଥିତି ବଜାୟ ରଖିପାରିବେ ନାହିଁ। ବିଶ୍ୱ ଦକ୍ଷତା କେନ୍ଦ୍ର ଜିସିସି ମୁଖ୍ୟତଃ ନିଜ ଉଦ୍ୟୋଗର ପ୍ରଯୁକ୍ତିବିଦ୍ୟା, ଅର୍ଥ, ମାନବ ସମ୍ବଳ, ସାମଗ୍ରୀ, ବୈଷୟିକ ଜ୍ଞାନ ଓ ଗବେଷଣା ଇତ୍ୟାଦିର ଆବଶ୍ୟକତା ପୂରଣ କରିବା, ଏହାର କ୍ରମାଗତ ବିକାଶ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ଭାରତର ମୁଖ୍ୟତଃ ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀରେ ଏଗୁଡ଼ିକ କାର୍ଯ୍ୟାଳୟ ଅବସ୍ଥିତ। ଉପରୋକ୍ତ ମେଟ୍ରୋ ସହରରେ ଜମିଜମାର ଆକାଶଛୁଆଁ ଦରବୃଦ୍ଧି, ପ୍ରଦୂଷଣ, ଟ୍ରାଫିକ୍ ସମସ୍ୟା, ମାତ୍ରାଧିକ କର୍ମଚାରୀଙ୍କ କର୍ମସଂସ୍ଥାନ ପରିବର୍ତ୍ତନ, ପରିବର୍ତ୍ତନ ସ୍ଥଳ ବିଶେଷରେ ରାଜ୍ୟର ପ୍ରତିକୂଳ ନିୟମ ଓ ମନୋଭାବ ଇତ୍ୟାଦି ପାଇଁ ଅନେକ କମ୍ପାନୀ ଭାରତର ଦ୍ୱିତୀୟ ଓ ତୃତୀୟ ସହରରେ ସେମାନଙ୍କ ଉଦ୍ୟୋଗ ସ୍ଥାପନ କରିବାରୁ ମନସ୍ଥ କରିଛନ୍ତି। ଏକ ବେସରକାରୀ ସଂସ୍ଥାର ଗବେଷଣା ଅନୁଯାୟୀ ଉପରେ ଦର୍ଶାଇଥିବା ଛଅଟି ମେଟ୍ରୋ ସହର ବ୍ୟତୀତ 20ଟି ସହରକୁ ଜିସିସି ସ୍ଥାପନ ପାଇଁ ଉଦୀୟମାନ ସହର ଭାବେ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଏହି ତାଲିକାରେ 11 ନମ୍ବର ସ୍ଥାନରେ ସ୍ଥାନିତ ହୋଇଛି। ଅହମ୍ମଦାବାଦ, କଲିକତା ଭଳି ମେଟ୍ରୋ ଟ୍ରେନ୍ ସହର ଯଦି ପ୍ରଥମ ଓ ଦ୍ୱିତୀୟରେ ଅଛନ୍ତି, ଭୁବନେଶ୍ୱର ଉର୍ଦ୍ଧ୍ୱରେ ଥିବା ଜୟପୁର, ଇନ୍ଦୋର, ଲକ୍ଷ୍ନୌ, କୋଏମ୍ବାଟୁର, ବିଶାଖାପାଟଣା ଇତ୍ୟାଦି ସହର ସମକକ୍ଷ ହେବା ପାଇଁ ଆମକୁ ନିରନ୍ତର ପ୍ରୟାସ କରିବା ଆବଶ୍ୟକ। ଉନ୍ନତ ଭିତ୍ତିଭୂମି, IT ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, ଅମଲାତନ୍ତ୍ରର ସହଯୋଗ, ସର୍ବୋପରି ରାଜନୈତିକ ସ୍ଥିରତା ଉପରେ ଏହିସବୁ କମ୍ପାନୀମାନେ ସେଠାରେ ତାଙ୍କର କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ ଆକର୍ଷିତ ହେବ। ଏହି ପରିପ୍ରେକ୍ଷୀରେ ଉପରୋକ୍ତ ଦିଗଗୁଡ଼ିକ ମଧ୍ୟରେ ଧ୍ୟାନ ଦେବା ସହ ସହରରେ IT ତଥା ଆନୁଷଙ୍ଗିକ ଶିଳ୍ପର ବିକାଶ ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ଅବଶ୍ୟ ଜିସିସି ସହ ସଫ୍ଟୱେୟାର, ଷ୍ଟାର୍ଟଅପ୍, କନସଲ୍ଟିଂ, ପ୍ରଯୁକ୍ତି ସାମଗ୍ରୀ କ୍ଷେତ୍ରର ଗବେଷଣା ଇତ୍ୟାଦି କ୍ଷେତ୍ରକୁ ଏଥିରେ ସାମିଲ କରାଯାଇପାରେ। ସଫ୍ଟୱେୟାର କ୍ଷେତ୍ରରେ ଓଡ଼ିଶା କିଛିଟା ଯୋଗଦାନ ରହିଥିବା ବେଳେ ଜିସିସି କ୍ଷେତ୍ରରେ ଆମର ଭୂମିକା ନାହିଁ କହିଲେ ଚଳେ। ଓଡ଼ିଶାରେ ଇଂରାଜୀ ଜ୍ଞାନ ଥାଇ ବୈଷୟିକ ଦକ୍ଷତା ଥିବା ସମ୍ବଳ ମଧ୍ୟ ବହୁମାତ୍ରାରେ ଉପଲବ୍ଧ। ରାଜ୍ୟର ଉଚ୍ଚ ବୈଷୟିକ ଶିକ୍ଷାନୁଷ୍ଠାନ, ଘରୋଇ ଉଦ୍ୟୋଗ ସହ ସମ୍ବନ୍ଧିତ ଏହି କମ୍ପାନୀମାନେ ଆବଶ୍ୟକ କରୁଥିବା ଜ୍ଞାନକୌଶଳର ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ ଦ୍ୱାରା ପର୍ଯ୍ୟାପ୍ତ ମାନବ ସମ୍ବଳ ସୃଷ୍ଟି ହେବ। ଭୁବନେଶ୍ୱରର ଉନ୍ନତ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଲେ ଗମନାଗମନ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ସମ୍ପ୍ରସାରଣ ତଥା ପ୍ରସ୍ତାବିତ ପୁରୀ ନୂତନ ବିମାନ ବନ୍ଦର କାର୍ଯ୍ୟକ୍ଷମ କଲେ ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଏହା ସୁହାଇବ। ଓଡ଼ିଶା ସରକାର ଏହି କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ ଉନ୍ନତମାନର ପଞ୍ଜୀକୃତ ସଫ୍ଟୱେୟାର ପାର୍କ, ନିର୍ଭରଯୋଗ୍ୟ 5G network, internet ସେବା ଇତ୍ୟାଦି ସୁଲଭ ମୂଲ୍ୟରେ ଯୋଗାଇ ଦେବା ନିହାତି ଆବଶ୍ୟକ। ବିକଶିତ ଦେଶର ବୈଷୟିକ ଜ୍ଞାନ, ସଫ୍ଟୱେୟାର ଜ୍ଞାନ ସମ୍ପନ୍ନ ମାନବ ସମ୍ବଳ ଭାରତଠାରୁ 10ରୁ 20 ଗୁଣ ଅଧିକ ହେବା ସହ ଭାରତର ଆନୁଷଙ୍ଗିକ ଖର୍ଚ୍ଚ ଅପେକ୍ଷା କମ୍ ହୋଇଥିବାରୁ ଏହିସବୁ ବିଦେଶୀ କମ୍ପାନୀ ପାଇଁ ଭାରତ ଜିସିସି କ୍ଷେତ୍ର କେନ୍ଦ୍ରବିନ୍ଦୁ ପାଲଟି ପାଲଟି ଯାଇଛି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ଭାରତର ଭାରତ ଅନେକ ରାଜ୍ୟ କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଜିସିସିକୁ ଆକର୍ଷିତ କରିବା ପାଇଁ ନୂତନ ଦୀର୍ଘମିଆଦୀ ନୀତି ପ୍ରଣୟନ କରିଛନ୍ତି। କର୍ଣ୍ଣାଟକ, ବେଙ୍ଗାଲୁରୁ, ମହୀଶୂର ବ୍ୟତୀତ ବେଲଗାଭି ଆଉ ଏକ ସହରରେ ଜିସିସି IT କେନ୍ଦ୍ର ସ୍ଥାପନ ପାଇଁ ମନୋନୟନ କରିଛନ୍ତି। ଜିସିସି ପାଇଁ ନୂତନ ନୀତି ପ୍ରଣୟନ କରିସାରିଛି। ଓଡ଼ିଶା ସରକାର ମଧ୍ୟ ଏହି କ୍ଷେତ୍ରକୁ ଆକୃଷ୍ଟ କରିବା ପାଇଁ ଉତ୍କୃଷ୍ଟ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରିବା ଏକ ଦୀର୍ଘମିଆଦୀ ଅନୁକୂଳ ନୀତି ପ୍ରଣୟନ କରନ୍ତୁ। ଭୁବନେଶ୍ୱର ବ୍ୟତୀତ ଅନ୍ୟ ଏକ ସମୂହ ମଧ୍ୟରେ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ଭାରତ ବର୍ତ୍ତମାନ ସେବା ଅର୍ଥନୀତିକ ପ୍ରାଧାନ୍ୟ ରଖୁଥିବାରୁ ବିତ୍ତୀୟ କ୍ଷେତ୍ର ଉପରେ ସଫ୍ଟୱେୟାର କ୍ଷେତ୍ରରେ ଆମେ ବେଶୀ ସଫଳତା ଲାଭ କରିଥିବାରୁ ଓଡ଼ିଶା ସରକାର ମଧ୍ୟ ଏହି କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବା ଆବଶ୍ୟକ। କେନ୍ଦ୍ରର IT ମନ୍ତ୍ରଣାଳୟ ଦିଲ୍ଲୀ ଦ୍ୱିତୀୟ, ତୃତୀୟ ବର୍ଗ ସହରରେ ଜିସିସି ସ୍ଥାପନ କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସାର୍ବଜନୀନ ବା ସାର୍ବଜନିକ କେନ୍ଦ୍ରୀୟ ନିୟମାବଳୀ ପ୍ରସ୍ତୁତ କରିବା ସହ ଟ୍ରାନ୍ସଫର ପ୍ରାଇସିଂ ବ୍ୟତୀତ ଅନ୍ୟାନ୍ୟ ନିୟମାବଳୀ ସ୍ୱଚ୍ଛତା, ପାରଦର୍ଶିତା ଆଣିବା ପାଇଁ ମନସ୍ଥ ରହିଛି। ରାଜ୍ୟଗୁଡ଼ିକ ହେଉଥିବା ପ୍ରୋତ୍ସାହନ ବ୍ୟତୀତ ଦ୍ୱିତୀୟ ଶ୍ରେଣୀ ସହରରେ ଜିସିସି ସ୍ଥାପନ କଲେ କିଛିଟା କର ଛାଡ଼ ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଯେଉଁ ସହର ଆବଶ୍ୟକ ପଡ଼ୁଥିବା ଅଧିକ ଜମି ଉତ୍ସର୍ଗୀକୃତ କରି ନପାରିବେ, କେବଳ ଅର୍ଥ, ସ୍ୱାସ୍ଥ୍ୟ, ଟେଲିକମ୍ ଭଳି ଗୋଟିଏ କ୍ଷେତ୍ର କାର୍ଯ୍ୟ କରୁଥିବ, ଜିସିସି ପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେବେ। ବର୍ତ୍ତମାନ ଯଦି ଓଡ଼ିଶା ଜିସିସି କ୍ଷେତ୍ରରେ ସୃଷ୍ଟି ହୋଇଥିବା ଏହି ପୂର୍ବରୁ ସୁଯୋଗକୁ ହାତଛଡ଼ା କରିଦିଏ, ତାହେଲେ ଆମେ ଭାରତର ଏକ ଉଦୀୟମାନ ସେବା ପ୍ରଦାନକାରୀ ଅର୍ଥନୀତିରେ ବହୁତ ପଛରେ ପଡ଼ିଯିବ। ଅଧିକ ଜିସିସି ପ୍ରତିଷ୍ଠା ହେଲେ ରାଜ୍ୟର ବେକାରୀ ସମସ୍ୟା କିଛି ମାତ୍ରାରେ ଦୂର ହେବା ସହ ରାଜସ୍ୱ ମଧ୍ୟ ବହୁ ମାତ୍ରାରେ ବୃଦ୍ଧି ପାଇବ। ଆଗାମୀ ଦିନରେ ରାଜ୍ୟ ସରକାର ଓଡ଼ିଶାକୁ ଭାରତବର୍ଷର ଏକ ବିକଶିତ ରାଜ୍ୟ ରୂପେ ପରିଗଣିତ କରିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଏହା ସଫଳ ରୂପାୟନ ପାଇଁ ନୂତନ ନୀତି ପ୍ରଣୟନ କରି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବା ବାଞ୍ଛନୀୟ। ଧନ୍ୟବାଦ। Thank you.